ଜଗତସିଂହପୁରରେ ନକଲି ଜର୍ଦା କାରଖାନା ଠାବ ଜଣେ ଗିରଫ ସଦର ଥାନା ଅନ୍ତର୍ଗତ କେନ୍ଦଳ ଗାଁରୁ ଜର୍ଦା କାରଖାନା ଠାବ କରିଛି ପୋଲିସ ଥାନା ଅଧିକାରୀ ରଜନୀକାନ୍ତ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା ଏଥିରେ ସଂପୃକ୍ତ ପ୍ରମୋଦ ସାହୁ ନାମକ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି ବହୁ ପରିମାଣର ନକଲି ଜର୍ଦା ଜର୍ଦା ମେସିନ୍ ଓ ବିଭିନ୍ନ ଲେଭେଲର ଜର୍ଦା ଡବା ଜବତ କରିଛି ପୋଲିସ ଏହା ସହ ଏକ କାର୍କୁ ମଧ୍ୟ ଜବତ କରାଯାଇଛି